ନମସ୍କାର, ଜୟ ଜଗନ୍ନାଥ। ଅନୁଭବ ମହାନ୍ତିଙ୍କର ବାହାଘର ପରେ ଘର ହେଲା ଭାଗ। ଅନୁଭବ ଓ ତାଙ୍କ ସାନ ଭାଇ ଅନୁପ୍ରାସ ମହାନ୍ତିଙ୍କ ମଧ୍ୟରେ ହେଲା ଝଗଡ଼ା। ଘର ହେଲା ଏବେ ଭାଗ। ଦୁଇ ଭାଗ ହେଲା ଅନୁଭବ ଓ ଅନୁପ୍ରାସ ମହାନ୍ତିଙ୍କ ଘର। ଅନୁଭବ ଓ ଅନୁପ୍ରାସ ମହାନ୍ତିଙ୍କ ଘର ହେଲା ଭାଗ। ଏବେ ଦୁଇ ଭାଗ ହୋଇ ଚଳିବେ ଦୁଇ ଭାଇ। ଅନୁପ୍ରାସ ଓ ତାଙ୍କ ସ୍ତ୍ରୀ ଅଲଗା, ଅନୁଭବ ଓ ତାଙ୍କ ସ୍ତ୍ରୀ ଜାଗୃତି ଶୁକ୍ଲା ଅଲଗା। ଅଲଗା ଅଲଗା ହେଇ ଚଳିବେ ଏବେ ଦୁଇ ମହାନ୍ତି, ଅନୁଭବ ଓ ଅନୁପ୍ରାସ। ଅଲଗା ଅଲଗା ହେଇ ଚଳିବେ ଏବେ। ଅନୁଭବ ନୂଆ ବାହା ହେବା ପରେ ଏବେ ଘର ହେଲା ଭାଗ। ଅନୁଭବ ଓ ଅନୁପ୍ରାସ ଅଲଗା ଅଲଗା ହେଇ ଏବେ ଚଳିବେ। ଅନୁପ୍ରାସ ଓ ତାଙ୍କ ସ୍ତ୍ରୀ ଅଲଗା, ଅନୁଭବ ଓ ତାଙ୍କ ସ୍ତ୍ରୀ ଅଲଗା।